tùng tôi cái nào mà आज हूँ बहुत पवित्र दिन कारण आज नवमी अच्छी 10:58 पर्यंत आपर आसीज दशमी दशमी रे विसर्जन करा जाए जे कि आमर कलश उठा जाए तेणु आपण सकाळ पूजा रे कलश उठेबे नाही आपण जदि उठेबे 10:58 परे आगामी दिन भी अच्छी 9:09 पर्यंत आगामी दिन मध्य उठे पारे ना आज उठे पारे आज हूँ आपको कहते कुष्मांडा दशमी कहुए दशमी जेहेतु आगामी दिन 9:09 पर्यंत अच्छी तार भितर उठेबे ना आज आप कलश को घुंचे दिंतु किंतु जेहेतु दशमी अच्छी विसर्जन दशमी रे करा जाए ना दशमी आगामी दिन अच्छी दशमी आगामी दिन विसर्जन करिवे आज शनिवार अच्छी करंतु ना टिके घुंचे दियंतु आगामी दिन सीधा नहीं कि आपण विसर्जन करिपारिवे आज होची बहुत पवित्र दिन आज अपराजिता आकु कहंती दशमी अपराजिता माँ को पूजा कले सबुथरे जय कर जो मैंने सब कोर्ट कचेरी जय कर कंपिटिशन दौरान सेठेरे जय कर अपराजिता स्तोत्र शुणतु आज पाठ करतु अपराजिता जदि पढ़ी न पारुचंती शुणिबे ऑनलाइन रे अच्छी मोर भी अच्छी शुणी पारिबे नहले पढ़ुचंती जदि पढ़िबे अपराजिता गच्छ मूले आग टिके जल ढालिबे दीप धूप देकी अपराजिता माँ को माटी तलर गच्छ मूलर माटी को मथारे लगेबे से गच्छ मूलरे बसिकी आपण अपराजिता स्तोत्र पाठ करि पारिबे जदि गच्छ नाही देवी माँ को दुर्गा माँ को पाखरे आपण आज पूजा करी अपराजिता स्तोत्र पाठ करिवे आज पिठा मंडा पिठा हुए खीरी हुए भोग सब करा जाए अन्न आज ठारु खाइबे आज ता सहित कलशरे बांधिथिबा जो व्रत बांधिथिले ए व्रत को आपण आज हाथ में बांधिबा बांधिबे समस्ते घर लोक माँ को ठारु नले जहाँ भी हो कहा ठारु कहिके घर व्रत को आज बांधतु जो गुआ धान सब रखी थिले सब शस्य रखी थिले आपण टिके धान आणिकी धानरु गोटे चाउल जदि बा मिलला आणिकी जोटी चाउल रखुचंदी ओं अन्नपूर्णा सुहा कहिके से चाउल रे पकाइ देबे जो सब गजा हो जाइछि सब शस्य सब गजा हो जाइछि गजारु जदि बहुत सुंदर भाव में बड़ हो बहुत भल शुभ कहा जाए आ गजा को मध्य टिके खाओ धान जो शस्यर जो गजा हो खाइब कलश भितर जो जल अच्छी ऑफिस रे निज मथा उपरे जो सब गोड़ बाजिबनि से जल पकेबेनि सब छिंची देबे तापरे गच्छ मूल ढालीदे संतान पाला छिंची पारे से जल को शमी वृक्ष पूजन आज बहुत एटा हूँ श्रेष्ठ पूजा होता है शमी गच्छ को अर्जुन ये अस्त्रशस्त्र रखीदे निजर सब रखिकी अज्ञातवास तेणु यही दिन ए गच्छर आनी तेणु ये गच्छे कह जाए जे गच्छे यही दिन कुबेर था अस्त्रशस्त्र को सब कुबेर ही रखी थे आज शमी पूजन करा जाए शमी गच्छ को पूजा करे शमी गच्छे कुबेर थे जो धन प्राप्ति हुए आपण तेलर दीप जाड़ी स्वामी गच्छ को आज पूजा करें आज श्री जंत्र ललिता जंत्र ये सब पूजा करें श्री सूक्त माजी मध्य पाठ करंतु कहा जाए जे आज दिन में गुरुजन देवी माँ आशीर्वाद ने गुरुजन आशीर्वाद नवा भी अति जरूरी से आज गुरुजन को पाद छुईकी नमस्कार करूँ आशीर्वाद नि जो गुआ सब रखी थे कौड़ी गुआ रखी थे आपण ताकु कर्मस्थान पूजा स्थान में रखिदेवे अधिक रही जदि पानी रे विसर्जन करेंगे आज घरे शंख फुंकीबा डमरु बजेबा ये सब अति शुभ होता है नीलकंठ चढ़े जोटा कि किंग फिशर ये चढ़े को जदि आप देखिले अत्यंत शुभ होता है आज हूँ रावण पोड़ी करा जाए था रावण पोड़ी दृश्य देखा भी बहुत भल होता है ता सहित आपण निजे भी करें जो मैंने घरे पूजा करुँच आपण तुला
ତୁଳାରେ ଗୋଟେ ରାବଣ ଭଳିଆ ହାତ ଗୋଡ଼ କରିଦିଅନ୍ତୁ, ତା ଦେହରେ ଟିକିଏ ତେଲ ଢାଳି ଦିଅନ୍ତୁ, ତାକୁ ନିଆଁ ଲଗେଇକି ଘରେ ତାକୁ ଜାଳିବେ। ଜାଳିଲା ବେଳେ ସେତେବେଳେ ଆପଣ ନିଜେ ଭିତରର ଯେଉଁ ସବୁ ନେଗେଟିଭ୍, ରାଗ, ଘୃଣା, କ୍ରୋଧ, ଯେଉଁ ସବୁ ଯେଉଁ ଜିନିଷକୁ ଆପଣ ତ୍ୟାଗ କରିବାକୁ ଚାହୁଁଛନ୍ତି, ସେ ଅଗ୍ନିକୁ ସାକ୍ଷୀ ରଖିକି କୁହନ୍ତୁ, ମୁଁ ଏଇ ଜିନିଷ ତ୍ୟାଗ କରିବାକୁ ଚାହୁଁଛି, ମୋର ମୋ ନିଜ ଭିତରେ ଯେଉଁ ସବୁ ଅସୁର ଅଛି, ଖରାପ ଗୁଣ ଅଛି, ସେ ବି ଗୋଟେ ଅସୁର, ତାକୁ ତ୍ୟାଗ କରନ୍ତୁ। ତାହେଲେ ପୂଜା ଠିକ୍ ସାର୍ଥକ ହେଲା, ନୂଆ ପ୍ରକାର ଲାଇଫ୍ ହେବ। ନହେଲେ ବର୍ଷ ବର୍ଷ କରୁଥିବେ, କିଛି ଚେଞ୍ଜ ହେବ ନାହିଁ। ନିଜର ଖରାପ ଗୁଣକୁ ତ୍ୟାଗ କରିବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ଏଇଟା ବହୁତ ପାୱାର ଦେଇଥାଏ। ତ୍ୟାଗ କଲା ପରେ ଗୋଟେ ଭଲ କିଛି ମିଳିବ। ତା ସହିତ ରାବଣ ପୋଡ଼ିକୁ ମଧ୍ୟ, ଆଉ ଯିଏ ବି ଆପଣଙ୍କର ଶତ୍ରୁ ଅଛି କିମ୍ବା ପୀଡ଼ା ଦେଉଛି, କାହାଠାରୁ କଷ୍ଟ ପାଉଛନ୍ତି, ସେଇ ସେଇ କଥାକୁ ଟିକେ ଭାବିବେ, କହିବେ ଯେ ଏ ଦୁର୍ଗ, ଏ ଦୁଃଖ, ଏ କଷ୍ଟ ରାବଣ ପୋଡ଼ି ସହିତ ପୋଡ଼ିଯା, ନଷ୍ଟ ହେଇଯା, ଭ୍ରଷ୍ଟ ହେଇଯା, ମୋର ମୁଣ୍ଡରୁ ଚିନ୍ତା ଦୂର ହୋ କହିକି ତ୍ୟାଗ କରିଦେବେ, କ୍ଷମା ଦେଇଦେବେ। ସେଠି ସବୁ ଜାଳିଦେଲେ ସେଠି ସେ ଥଟ୍ସକୁ ସବୁ ପକେଇଦେବେ ଇମାଜିନ୍ କରିକି, ବାସ୍ ଆଉ ଭାବିବେ ନାହିଁ, ଆଗକୁ ବଢ଼ିବେ। ଆଗରେ ସେ ଜିନିଷକୁ ପୋଡ଼ିଦେଲା ପରେ ଆଉ ଯେତେବେଳେ ମାଇଣ୍ଡକୁ ଆସିବ, ମୁଁ ଏଇଟା ପୋଡ଼ି ଦେଇଛି, ରାବଣ ପୋଡ଼ି, ଏ ଦୁଷ୍ଟ ନଷ୍ଟ ହୋଇଯାଇଛି, ମୋର ନୂଆ ଲାଇଫ୍ କରିବି, ଆଉ କିଛି ବହୁତ ଲାଇଫ୍ରେ ନୂଆ ଅଛି, ନୂଆ ଆଗାନ୍ତୁ, ନୂଆ କାମ କରନ୍ତୁ। ତା ସହିତ ଆଜି ମାଆଙ୍କର ଯେହେତୁ ନବମୀ ଅଛି, ସକାଳୁ ମାଆଙ୍କର ବୀଜ ମନ୍ତ୍ର ପାଠ କରିପାରିବେ, ଆକୁ ମଧ୍ୟ କୁହାଯାଏ ମହାନବମୀ ପୂଜା। ଛୋଟ ଛୋଟ କନ୍ୟାମାନଙ୍କୁ ମଧ୍ୟ କିଛି ଉପହାର ଦେଇପାରିବେ, ଖାଇବାକୁ ଦେଇପାରିବେ, ଆକୁ ବିଜୟା ଦଶମୀ କୁହାଯାଏ। ଏଣୁ ଆଜି ଆଶୀର୍ବାଦ ଯାହାଙ୍କୁ ଗୁରୁ କରିଛନ୍ତି ତାଙ୍କ ଠାରୁ ନେଇପାରିବେ, କାହା ପାଖରୁ ବି ଯାହାଙ୍କୁ କିଛି ନହେଲେ ମା ବାପାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆଜି ଆପଣ କଳସର ସବୁ ଘୁଞ୍ଚେଇକି ରଖିବେ, ତାକୁ ସବୁ ଫିଙ୍ଗିବା ପାଇଁକି ଆଗାମୀ ଦିନରେ ଆପଣ ଫିଙ୍ଗି ପାରିବେ। ନବମୀ ଦଶମୀ ସରିଗଲା ପରେ ନଅ ପରେ ଆଗାମୀ ଦିନ ରବିବାର ଦିନ ଫିଙ୍ଗି ପାରିବେ, କାରଣ ଆଜି ନବମୀ ଅଛି। ନବ ହେଲେ ବି ଆପଣ ନଅ ରାତ୍ର ସରିଯାଇଛି, ନଅଟା ରାତ୍ର ହିଁ ରହିବା କଥା। ଆଜି ଦଶମୀ ଯେହେତୁ ଅଛି, ଆଗାମୀ ଦିନ ଅଛି, ସେଥିପାଇଁକି ଆପଣ ଆଗାମୀ ଦିନରେ ପକେଇ ପାରିବେ। ଯଦି କିଛି ଅଧିକ କିଛି ଚାହୁଁଛନ୍ତି ଆଜି ଆପଣ ପକେଇ ପାରିବେ, କିନ୍ତୁ ଦଶମୀ ଓଭର ହେଲା ପରେ ବିସର୍ଜନ କରାଯାଏ, କାରଣ ବିସର୍ଜନ ସବୁ କଳସ ଉଦ୍ଯାପନ କରାଯାଏ, କିନ୍ତୁ ବିସର୍ଜନ କରାଯାଏ ଏକାଦଶୀରେ। ଧନ୍ୟବାଦ। 12 ଅକ୍ଟୋବର ଶନିବାର, ଆଜି ହେଉଛି ନବମୀ ଅଛି, 10:58 ପର୍ଯ୍ୟନ୍ତ, ଆପରେ ଆସିଯାଉଛି ଦଶମୀ। ଆଜି ପୀଠରେ ଦଶହରା, ଶ୍ରୀମନ୍ଦିରରେ ମଧ୍ୟ ଦଶହରା, ଆଜି ଆୟୁଧ ପୂଜା, ଆଜି ବିଜୟା ଦଶମୀ, ଅପରାଜିତା ଦଶମୀ, ଆଜି ଶାରଦୀୟ ନବରାତ୍ର ବ୍ରତ ସମାପ୍ତ ହେଉଛି। ଷଷ୍ଠୀ ଓଷା ଠାରୁ ଆରମ୍ଭ ହୋଇଥିବା ସୋମନାଥ ବ୍ରତ ଆଜି ମଧ୍ୟ ଉଦ୍ଯାପନ ଆଗାମୀ ଦିନ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଶ୍ରବଣ ମକରରେ, ଧୃତି ଯୋଗ ଅଛି, ସୂର୍ଯ୍ୟୋଦୟ ସମୟ 5:40, ସୂର୍ଯ୍ୟାସ୍ତ 5:24। ଆଜିର ଶୁଭ ସମୟ 7:17 ରୁ 8:38, 11:56 ରୁ 1, 2:27 ରୁ 3:02, 3:38 ରୁ 3:54। ଆଜିର ରାହୁକାଳ 8:40 ରୁ 10:05, ସକାଳ 5:44 ରୁ 7:11 ହେଉଛି କାଳବେଳା, 12 ବେଳା ହେଉଛି 1 ରୁ 2:27, ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା, କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଆସନ୍ତୁ ଜାଣିବା ଆଜିର ଖୋରା ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, କୌଣସି କାମ ଅଛି କରିବା ପାଇଁ, କି ଆପଣ କାମକୁ ଧ୍ୟାନର ସହିତ କଲେ କାମ ଆଗକୁ ବଢ଼ିବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ଆଜି କ୍ୟାରିୟର ୱାଇଜ୍ ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବୃଷ ରାଶି,
ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଗୁରୁଜନ ବ୍ୟକ୍ତି ଟିକେ ଗୁରୁ ଟାଇପ୍ର ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, କିଛି ଜ୍ଞାନ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆପଣ ନିଜ ଅନୁସାରେ କରିବା ପାଇଁକି ଆଜି ଚେଷ୍ଟା କରିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ କରିବାକୁ ହିଁ ପଡ଼ିବ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଉଚ୍ଚ ଚିନ୍ତାଧାରା ମନକୁ ମଧ୍ୟ ଆସିବ। ଆପଣ ଆଜି ଶମୀ ଗଛ ମୂଳେ ତେଲ ଦୀପ ଜାଳନ୍ତୁ, ତା ସହିତ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶି, ଆଜି ଆପଣଙ୍କର କିଛି ବାଡ଼େଇ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେଇପାରେ, ଅଗ୍ନି ପ୍ରତି ବି ସତର୍କ ରହିବେ, ରିସ୍କ ଷ୍ଟେପ୍ ନେବେନି। ଆଜି କିଛି ପରିବର୍ତ୍ତନ ହେବ, କୌଣସି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ଗାଡ଼ିର କିଛି ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ଘରକୁ ଅତିଥି ଆସିବେ, ଖାଇବା ପିଇବା ଭଲ ରହିବ, ଖୁସି ରହିବେ, କିଛି ଭଲ କାମ ଆଜି ହେବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି କିଛି ତରଳ ପଦାର୍ଥ ଦାନ କରନ୍ତୁ, ତେଲ ଶନିବାରରେ ଦାନ କଲେ ବହୁତ ଭଲ ହୋଇଥାଏ। ସିଂହ ରାଶି, ଛୋଟ ଛୋଟ କାମକୁ ନେଇକି ଆଜି ଆପଣ ଟିକେ ବ୍ୟସ୍ତ ରହିବେ, ରିଜିଡ଼ ହେବେ। ଆଜି କୌଣସି କଥାରେ କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଟିକେ ଖର୍ଚ୍ଚ ଆଜି ଅଧିକ ବଢ଼ିଯିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର୍ ନିଅନ୍ତୁ, ଅନ୍ନେସେସରୀ କଥାରେ ଆଜି ମୁଣ୍ଡଟା ଆସିଯିବ ବା ବୁଦ୍ଧିଟା ଆସିଯିବ, ସେଥିପାଇଁକି ଆଜି ଟିକେ ଡିଷ୍ଟର୍ବ ହେବେ। ହେଲେ କେଉଁଥିରେ ଗୋଟେ କିଛି ସେବା ଆଜି କାହାକୁ ଦିଅନ୍ତୁ, କିଛି ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ୟେଲୋ କଲର୍। କନ୍ୟା ରାଶି, ଆଜି ଆପଣ ଖୁସି ରହିବେ, ନିଜ ପିଲାଙ୍କ ସହିତ କୌଣସି ଗୋଟେ ପ୍ଲାନିଂ ଆଜି ଆଗକୁ ବଢ଼ିବ, ଜ୍ଞାନ ପ୍ରାପ୍ତି ହେବ, ଆଜି ମ୍ୟୁଜିକ୍ ମଧ୍ୟ ଶୁଣିବେ, ଖୁସି ରହିବେ, ବହୁତ ଭଲ ଦିନ ଅଛି, କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ କିଛି ଦିଅନ୍ତୁ। ତୁଳା ରାଶି, ନିଜର ସୀମା ଭିତରେ ରହିବେ, ଆଜି ବହୁତ ବିଜି ରହିବେ ପାରିବାରିକ ଲାଇଫ୍ରେ, ଖାଇବା ପିଇବା ନିଜ ପର୍ସନାଲ୍ କାମର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ଘର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ତାକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବିଛା ରାଶି, ଉତ୍ସାହର ସହିତ କିଛି କାମ କରିବେ, ଆଜି ବହୁତ କିଛି ଶୁଣିବେ, ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଫୋନ୍ ଦ୍ୱାରା କିଛି କାମ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ମେସେଜ୍ ଆପଣଙ୍କୁ ଆଜି ମିଳିବ, କିଛି ପର୍ସନାଲ୍ ହବିକୁ ଗ୍ରୋଥ୍ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଧନୁରାଶି, ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଟିକେ ଡିଷ୍ଟର୍ବ ହେବେ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ, ଅନ୍ନେସେସରୀ କଥାରେ ଆଜି ଆପଣ ପଶି ଯାଇପାରନ୍ତି। ଆଜି ଆପଣଙ୍କର ବାକ୍ ଶକ୍ତିର କଣ୍ଟ୍ରୋଲ୍ କରନ୍ତୁ, ନହେଲେ କଥାବାର୍ତ୍ତାକୁ ନେଇକି ଗୋଟେ ନିଜ ଲୋକ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଓଂ ସଂ ଶନି ଶରାୟ ନମଃ ଜପ କରନ୍ତୁ, ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର୍। ମକର ରାଶି, ଖୁସି ରହିବେ, ଆଜି ମାଆଙ୍କର ଆଶୀର୍ବାଦ ମିଳିବ, କିଛି ସେଲିବ୍ରେସନ୍ କରିପାରନ୍ତି, ଖାଇବା ପିଇବା ଭଲ ରହିବ, କିଛି ଉପହାର ମିଳିପାରେ, କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ, ପାଷ୍ଟ ମେମୋରି ସହିତ ଆଜି କନେକ୍ଟ ବି ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଆପଣ ଆଜି ଓଂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଟିକେ କେୟାରଫୁଲ୍ ରହିବେ, କିଛି ବାଡ଼େ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ନ ହେଇପାରେ, ଖର୍ଚ୍ଚ ଅଧିକା ହେବ, ପକେଟ୍ ମାର ହେଇପାରେ, ଭିଡ଼କୁ ଗଲାବେଳେ କେୟାରଫୁଲ୍ ରହିବେ। ଆଜି ମେଡ଼ିସିନ୍ କିଣିବାର ବହୁତ ପସିବିଲିଟି ଅଛି, ଅନ୍ନେସେସରୀ କଥାରେ ଆଜି ବସିକି କିଛି ୱେଷ୍ଟ ହେବ ଆପଣଙ୍କର।
ଆପଣଙ୍କ ପାଇଁ ଆଜି ଶୁଭରଙ୍ଗ ଫିକା ହଳଦିଆ ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି ଆଜି ଏକ ଭଲ ଫ୍ରେଣ୍ଡ ହଠାତ୍ ଆଜି ଆପଣଙ୍କୁ ମିଳିଯିବ, କାମ ବି ଭଲରେ ହୋଇଯିବ, କିଛି ଲାଭ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଫୋକସ୍ କରିବେ ଆଉ ସକ୍ସେସ୍ ବି ହେବେ। ଆଜି କିଛି ଲୋଭରେ ପଡ଼ିଯିବେ, ଆପଣଙ୍କ ପାଇଁ ଆଜି ଶୁଭରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଶନି ଭଗବାନଙ୍କ ପାଖରେ ତେଲ ଦୀପ ଜାଳନ୍ତୁ, କିଛି ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆପଣ ଆଜି ଶମୀପତ୍ର ପୂଜା କରିକି, ଆଜି ଶମୀ ପୂଜା କରାଯାଏ, ଶମୀପତ୍ର କିମ୍ବା ଆଜି ପୂଜା କରାଯାଉଛି। ଶମୀପତ୍ର ମିଳିବା ଡିଫିକଲ୍ଟ, ଯଦି ଆଗରୁ ତୋଳା ହୋଇଯାଇଛି ଭଲ, ନ ହୋଇଥିଲେ ଆଜି ତୋଳା ଯିବା କଥା ନୁହେଁ। ଶମୀ ବୃକ୍ଷକୁ ପୂଜା ହେଉଛି, ତାକୁ ଛିଡ଼େଇବା କଥା ନୁହେଁ। ନହେଲେ ଅପରାଜିତା ଅସୁସ୍ଥ ପତ୍ର ଯଦି ମିଳିଗଲା, ଆକୁ ସବୁ ଗଙ୍ଗା ଜଳରେ ଧୋଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଟିକେ କର୍ମଚାରୀମାନଙ୍କୁ କିଛି ଉପହାର ଦିଅନ୍ତୁ, ଆପଣଙ୍କୁ ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।